ସାଙ୍ଗମାନେ ମୁଁ ଆଜି ଘାଣ୍ଟ ପ୍ରିପାରେସନ୍ ଅଛି। ଘାଣ୍ଟ ତରକାରୀ କେମିତି ହେଉଛି ଆପଣମାନେ ଦେଖ। ପରିବା କାଟିକି ମୁଁ ଏମିତି ଧୋଇକି ରଖିଦେଇଛି। ତାପରେ ମୁଁ ତେଲ ପକେଇ ଦେଇଛି, ତେଜପତ୍ର ପକେଇ ଦେଇଛି, ଚିନି ପକେଇ ଦେଇଛି। ଆଉ ତାପରେ ମୁଁ ପରିବା ଗୁଡ଼ାରେ ପକେଇ ଦଉଛି। ତାପରେ ଆକୁ ଟିକେ ଗୋଳେଇ ଦେବା। ତାପରେ ତାକୁ ଗୋଳେଇକି ରଖିଦେବା ଟିକେ ସିଝିବା ପାଇଁ ଛାଡ଼ିଦେବା। ମଟର ବତୁରେଇକି ରଖିଥିଲି କାଲିଠାରୁ, ସେଥିରେ ପକେଇଦେଲି। ତାପରେ ମୁଁ ମସଲା କଲି, କିଛି ସିଝି ଆସିଲାଣି। ସିଝିଗଲେ ପୁରା ସିଝିଗଲେ ଆମେ ତାପରେ ମସଲା ପକେଇଦେବା। ଏବେ ଆମେ ଟିକେ ତାକୁ ଗୋଳେଇ ଦେବା, ଘାଣ୍ଟି ଦେବା। ପୁଣି ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ମୁଁ ତାର ମସଲା ପକେଇ ଦେଇଛି, ଅଲରେଡ଼ି ମୁଁ ମସଲା ପକେଇ ଦେଇଛି ତା ଦେହରେ। ତାପରେ ମୋର ମନ ନଥିଲା ନଡ଼ିଆ ପକେଇବା ପାଇଁ, ପଛରେ ମୁଁ ନଡ଼ିଆ ପକେଇଦେଲି। ଏବେ ବି ପକେଇଲେ ଚଳିବ।